କାହିଁକି ହୁଏ ମୁଣ୍ଡବିନ୍ଧା? ନର୍ମାଲ ଯଦି ଆମେ ଦୈନନ୍ଦିନ ଜୀବନରେ ମ୍ୟାକ୍ସିମମ୍ ଲୋକଙ୍କର ମୁଣ୍ଡବିନ୍ଧା ଗୋଟେ ବଡ଼ ସମସ୍ୟା। କିଏ କୁହେ କି ମୁଁ ବୋଧେ ଲେଟ୍ ହେଇଗଲା ଖାଇବା ମୁଣ୍ଡବିନ୍ଧା ହେଉଛି, କିଏ କୁହେ କି ବେଶୀ ଟାଇମ୍ ମୁଁ ସିଷ୍ଟମ୍ ଆଗରେ ବସି କାମ କରୁଛି ମୁଣ୍ଡବିନ୍ଧା ହେଉଛି, କିଏ କୁହେ କି ଆମେ ଯେମିତି ନର୍ମାଲି ଷ୍ଟୁଡ଼ିଓରେ ଲାଇଟ୍ ଫେସ୍ କରୁଛୁ ମୁଣ୍ଡବିନ୍ଧା ହେଉଛି। ପ୍ରକୃତରେ ସାର୍ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ ମୁଣ୍ଡବିନ୍ଧାର ପ୍ରମୁଖ କାରଣ ସବୁ କ'ଣ ରହିଛି? ମୁଣ୍ଡବିନ୍ଧା ଆକ୍ଚୁଆଲି ଆମେ ଦୁଇ ପ୍ରକାର ଦୁଇଟା ଜିନିଷ ଭିତରେ ଡିଭାଇଡ୍ କରିପାରିବା। ଗୋଟେ ହେଉଛି ପ୍ରାଇମେରୀ ହେଡେକ୍ ଯାହାର କାରଣ ନଥାଏ, ସେକେଣ୍ଡାରୀ ହେଡେକ୍ ଯାହାର କିଛି କାରଣ ଥାଏ, ଯେମିତି ହେଲା ଟ୍ୟୁମର ହେଲା, ଷ୍ଟ୍ରୋକ୍ ହେଲା, ବିଭିନ୍ନ କାରଣ ଯେଉଁଟାକି ସେକେଣ୍ଡାରୀ ହେଡେକ୍ ଆମେ ତାକୁ କହୁ। ପ୍ରାଇମେରୀ ହେଡେକ୍ ବି ଆମେ ତାକୁ ବ୍ରଡ଼ଲି ଦୁଇଟା ପ୍ରକାର, ମେନ୍ ଅଲମୋଷ୍ଟ 90-99% ଅଫ୍ ଦ ହେଡେକ୍ ହେଉଛି ମାଇଗ୍ରେନ୍ କିମ୍ବା ଟେନସନ୍ ଟାଇପ୍ ହେଡେକ୍। ଏ ଦୁଇଟା ହେଉଛି ପ୍ରମୁଖ ଭେରାଇଟି ଅଫ୍ ହେଡେକ୍ ଯାହାକୁ କହିବାକୁ ହେଲେ। ଏ ଦୁଇଟା ଭିତରୁ ମଧ୍ୟ ସବୁଠାରୁ କମନ୍ ପପୁଲେସନ୍ରେ ପୁରା କମ୍ୟୁନିଟିରେ ହେଉଛି ଟେନସନ୍ ଟାଇପ୍ ହେଡେକ୍, ଯେଉଁଟାକି ବହୁତ ମାଇଲ୍ଡ ଟାଇପ୍ର ହେଡେକ୍, ମାନେ ହେଡେକ୍ଟା ଏତେ ସିଭିୟର ଇଣ୍ଟେନ୍ସିଟିରେ ହୋଇନଥାଏ। କିନ୍ତୁ ମାଇଗ୍ରେନ୍ ମୋଷ୍ଟ କମନ୍ଲି ଆମ ପାଖରେ ଆସନ୍ତି, କାହିଁକି ଏ ହେଡେକ୍ଟା ସିଭିୟର ଥାଏ ହେଲା। ପେସେଣ୍ଟକୁ ୟୁଜୁଆଲି ତା'ର କ୍ୱାଲିଟି ଅଫ୍ ଲାଇଫ୍ଟା ଏଫେକ୍ଟେଡ୍ ହୋଇଥାଏ, କାମ କରିବାରେ ଅସୁବିଧା ହୁଏ। ଆଉ ଆପଣ ଠିକ୍ କହିଲେ ଯେମିତି କି ମାଇଗ୍ରେନ୍ ଗୋଟେ ହେଉଛି ଲାଇଫ୍ ଷ୍ଟାଇଲ୍ ଡିଜିଜ୍ ହେଲା। ତ ଆପଣଙ୍କର ଯେଉଁମାନେ ମାଇଗ୍ରେନ୍, ଯେଉଁମାନେ ପ୍ରୋନ୍ ଟୁ ମାଇଗ୍ରେନ୍ ଅଛନ୍ତି, ସେମାନେ କିଛି ବି ଚେଞ୍ଜ ଇନ୍ ଲାଇଫ୍ ଷ୍ଟାଇଲ୍ ବରଦାସ୍ତ କରିପାରନ୍ତିନି, କିଛି ବି ଚେଞ୍ଜ ଇନ୍ ରୁଟିନ୍ ବରଦାସ୍ତ କରିପାରନ୍ତିନି। ତାଙ୍କ ନର୍ମାଲ୍ ରୁଟିନ୍ରୁ ଚେଞ୍ଜ ହେଇକି ଯଦି କିଛି ବି ଜିନିଷ ହେଲା ତାହେଲେ ତାଙ୍କର ହେଡେକ୍ ଆରମ୍ଭ ହୋଇଥାଏ। ଫର୍ ଏକ୍ଜାମ୍ପଲ୍ ଆପଣ ଯେମିତି କହିଲେ ଖାଇବାଟା 10-15 ମିନିଟ୍ କି ଘଣ୍ଟେ ଲେଟ୍ ହେଇଗଲା, ତ ହେଡେକ୍ ହେବ, ମାଇଗ୍ରେନ୍ ପେସେଣ୍ଟସ୍ମାନଙ୍କର ହେଡେକ୍ ହେବା କଥା ହେବ। ଟ୍ରାଭେଲ୍ କରିଲେ ମଧ୍ୟ, ଲଙ୍ଗ୍ ଟ୍ରାଭେଲ୍ କରିଲେ, ବମ୍ପି ରୋଡ଼୍ରେ ଟ୍ରାଭେଲ୍ କରିଲେ ମଧ୍ୟ ମାଇଗ୍ରେନ୍ଟା ହୁଏ। ତ ମାଇଗ୍ରେନ୍ଟା ଯେଉଁ କହିବାକୁ ହେଲେ ବ୍ରିଫ୍ଲି ସମସ୍ତେ ଜାଣିବା କଥା କି ସବୁଠାରୁ ସିଭିୟର ଭେରାଇଟି ଅଫ୍ ହେଡେକ୍ ୟୁଜୁଆଲି ଗୋଟେ ସାଇଡ଼୍ରୁ ଷ୍ଟାର୍ଟ ହୋଇଥାଏ, କିନ୍ତୁ ବହୁତ ଲୋକର ଦୁଇ ସାଇଡ଼୍ରେ ବି ହୁଏ। ତା ସହିତ ବାନ୍ତି ଦେଖାଏ, ମୁଣ୍ଡ ବୁଲାଏ। ଆଉ ଆପଣ ଯେମିତି କହିଥିଲେ କି ସେଇ ଟାଇମ୍ରେ ଯଦି ଆପଣ ଲାଇଟ୍ କ୍ୟାମେରାରେ ଷ୍ଟୁଡ଼ିଓରେ ବସିଛନ୍ତି, ଲାଇଟ୍ ପଡ଼ିଲେ ତାହେଲେ ଆପଣଙ୍କୁ ଚିଡ଼ଚିଡ଼ ଲାଗିବ, କି ବଡ଼ ପାଟିରେ କହିଦେଲେ ଆପଣଙ୍କୁ ଚିଡ଼ଚିଡ଼ ଲାଗିବ। ତ ସେଇସବୁ ସେଇ ତା'ର ଲକ୍ଷଣ। କେତେଜଣଙ୍କର କ'ଣ ହୁଏ କି ଷ୍ଟ୍ରଙ୍ଗ୍ ପରଫ୍ୟୁମ୍ ଯଦି ସେଇ ଟାଇମ୍ରେ ସ୍ମେଲ୍ କରିବେ ତାଙ୍କୁ ଆଜ୍ଞା ସେମାନେ ବରଦାସ୍ତ କରିପାରନ୍ତିନି। ଏଇଟା ହେଉଛି ସବୁ ମାଇଗ୍ରେନ୍ର ଲକ୍ଷଣ।